ରିଲିଫ କମିଶନର ବିଷ୍ଣୁପଦ ସେଠୀ ଓ ଯୁଗ୍ମ ରିଲିଫ କମିଶନର ପ୍ରଭାତ କୁମାର ମହାପାତ୍ର ଦିନିକିଆ ଗଜପତି ଜିଲ୍ଲା ଗସ୍ତରେ ଆସି ତିତିଲି ମହାବାତ୍ୟା ପରବର୍ତ୍ତୀ ସମୟରେ ସରକାରଙ୍କ ପକ୍ଷରୁ ହାତକୁ ନିଆଯାଇଥିବା ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି। ବିଭିନ୍ନ ବିଭାଗ ଦ୍ୱାରା କରାଯାଇଥିବା କାର୍ଯ୍ୟର ଅନୁଧ୍ୟାନ ଓ ବ୍ୟୟ ବରାଦ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ଏହି ସମୀକ୍ଷା ବୈଠକରେ ଜିଲ୍ଲାପାଳ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସମେତ ଜିଲ୍ଲାସ୍ତରୀୟ ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ସମୀକ୍ଷା ବୈଠକ ପରେ ତିତିଲି ଦ୍ୱାରା ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ରାୟଗଡ଼ା ବ୍ଲକର କଇଁପୁର ଅଞ୍ଚଳ ଗସ୍ତ କରି କ୍ଷତିଗ୍ରସ୍ତ ପରିବାରଙ୍କ ସହ ଆଲୋଚନା କରିଛନ୍ତି। କ୍ଷତିଗ୍ରସ୍ତ ଗ୍ରାମବାସୀଙ୍କୁ ପାହାଡ଼ ଶିଖରରୁ ସ୍ଥାନାନ୍ତରିତ କରି ସମତଳ ଅଞ୍ଚଳରେ ଥଇଥାନ ପାଇଁ ଚାଲିଥିବା ତିନୋଟି ଭିନ୍ନ ଭିନ୍ନ କାର୍ଯ୍ୟସ୍ଥଳ ପରିଦର୍ଶନ କରିଛନ୍ତି। ରାଇସିଂ, ସୁଆବା, ଲାଙ୍ଗାସାହି, ମାଡ଼ବା, ମାଡ଼ା, କଳିଙ୍ଗ, ସିଣ୍ଡିଲିଙ୍ଗି, ବୁରୁଶୁଣ୍ଡା, ତେରବ ଓ କିଛି ପଡ଼ାର 200ରୁ ଉର୍ଦ୍ଧ୍ୱ ପରିବାରଙ୍କୁ ଥଇଥାନ ସକାଶେ ଚାଲିଥିବା ପ୍ରକ୍ରିୟାରେ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସହାୟତା ଓ ଥଇଥାନ ସ୍ଥଳରେ ଘର ନିର୍ମାଣ ପାଇଁ ବିଜୁ ପକ୍କାଘର ଯୋଜନାରେ ଦିଆଯାଇଥିବା ଅର୍ଥ ସାହାଯ୍ୟରେ ଗୃହ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଉକ୍ତ ଅଞ୍ଚଳରେ ଆବଶ୍ୟକ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଅନୁରୋଧ କରିଥିଲେ। ଗ୍ରାମବାସୀ ସେହିଭଳି ରାସ୍ତା ଓ ପାନୀୟ ଜଳର ଆବଶ୍ୟକତା ରହିଥିବା କହିଥିଲେ। ଯେଉଁ ଅକ୍ଟୋବର 2018ରେ ଯେଉଁ ତିତିଲି ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଜିଲ୍ଲାକୁ ଅର୍ଥ ସାଙ୍କ୍ସନ୍ କରାଯାଇଥିଲା ଏବଂ ଆଜି ସମୀକ୍ଷାରୁ ଦେଖିଲୁ ଯେ ପ୍ରାୟ ସମ୍ପୂର୍ଣ୍ଣ ଭାବରେ ସେହି ଅର୍ଥର ଖର୍ଚ୍ଚ ସରିଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ କାମଗୁଡ଼ିକ ହୋଇଛି ପର୍ଟିକୁଲାର୍ଲି 9000 ଲୋକଙ୍କ ପାଇଁ ଘର କରିବା, ତା ଛଡ଼ା ଯେଉଁ ରୋଡ଼ କନେକ୍ଟିଭିଟି ଇମ୍ପ୍ରୁଭ୍ କରିବା, କଲଭର୍ଟ ତିଆରି କରିବା, ଅଙ୍ଗନବାଡ଼ି ସେଣ୍ଟର, ପ୍ରାଇମେରୀ ହେଲ୍ଥ ସେଣ୍ଟର, ସ୍କୁଲ ବିଲ୍ଡିଂର ରିପେୟାର ମରାମତି କାମ କରିବା। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।